ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଶ୍ରୀ ଜଗନ୍ନାଥ ଧାମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥ ଧାମ ଭାରତବର୍ଷରେ ଗଢ଼ି ଉଠିଥିବା ପ୍ରମୁଖ ଚାରିଧାମ ମଧ୍ୟରୁ ଅନ୍ୟତମ ତଥା ଶ୍ରେଷ୍ଠତମ ଧାମ। ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏହା ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ। ପୌରାଣିକ ମତାନୁସାରେ ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ସ୍ଥାନରେ ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର ନିର୍ମାଣ କରି ସେଠାରେ ଭଗବାନଙ୍କୁ ଶ୍ରୀ ପୁରୁଷୋତ୍ତମ ରୂପରେ ପୂଜା କରି ଆସୁଥିଲେ। ପରବର୍ତ୍ତୀ କାଳରେ ଲୋକମୁଖରେ ଏହା ପୁରୁଷୋତ୍ତମ କ୍ଷେତ୍ର ଭାବରେ ବିଖ୍ୟାତ ହୋଇଥିଲା। କିଛି ଐତିହାସିକଙ୍କ ମତାନୁଯାୟୀ ଏହି ପୂଜାସ୍ଥଳ କିଛି ବର୍ଷ ପାଇଁ ବୌଦ୍ଧମାନଙ୍କ ଅଧୀନରେ ରହିଥିଲା ଓ ସେମାନେ ଭଗବାନ ବୁଦ୍ଧଙ୍କର ଦନ୍ତାବଶେଷକୁ ଏହିଠାରେ ପୂଜା କରୁଥିଲେ। ତେଣୁ ଏହି ସ୍ଥାନର ନାମ ଥିଲା ଦନ୍ତପୁରୀ। ପରବର୍ତ୍ତୀ କାଳରେ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷ ପରିଭ୍ରମଣ କରିବା ସମୟରେ ଏହି ସ୍ଥାନରେ କିଛି ଦିନ ଅବସ୍ଥାନ କରି ଶାସ୍ତ୍ରୀୟ ତର୍କ ବିତର୍କ ମାଧ୍ୟମରେ ବୌଦ୍ଧ ପ୍ରଭାବକୁ ପ୍ରତିହତ କରି ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ ଏବଂ ଏହି ସ୍ଥାନକୁ ଭାରତବର୍ଷର ଚାରିଧାମ ମଧ୍ୟରେ ଅନ୍ତର୍ଭୁକ୍ତ କରାଇଥିଲେ। ଫଳରେ ଦନ୍ତପୁରୀରୁ ଅପଭ୍ରଂଶ ହୋଇ ଏହି ସ୍ଥାନର ନାମ ପୁରୀ ନାମରେ ପରିଚିତ ହେଲା। ସେହି ସମୟରୁ ଭଗବାନ ବିଷ୍ଣୁ ଏହିଠାରେ ଶ୍ରୀ ଜଗନ୍ନାଥ ରୂପରେ ନିଜର ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଇ ଆସୁଥିଲେ ଓ ପରେ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହିଠାରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଇଥିଲେ ଓ ତାଙ୍କ ପୁତ୍ର ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ପରେ 1226 ଖ୍ରୀଷ୍ଟାବ୍ଦରେ ଶ୍ରୀଜୀଉମାନଙ୍କୁ ଦେଉଳ ଭିତରେ ସ୍ଥାପନା କରାଗଲା। ପରେ ଏହି କ୍ଷେତ୍ର ଭିନ୍ନ ଭିନ୍ନ ନାମରେ ପରିଚିତ ହେଲା, ଯଥା ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ, ନୀଳାଦ୍ରି ବିହାର, ଜଗନ୍ନାଥପୁରୀ ଇତ୍ୟାଦି। ଏବେ ଆସନ୍ତୁ ଶ୍ରୀ ଜଗନ୍ନାଥ ଧାମ ବିଷୟରେ ଆହୁରି କିଛି ତଥ୍ୟ ବିଷୟରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ ଶ୍ରୀମନ୍ଦିର। ଓଡ଼ିଶାରେ ଏହା ବଡ଼ ଦେଉଳ ଭାବରେ ଜଣାଶୁଣା। ଏଠାରେ ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ। ତେଣୁ ଏହି ମନ୍ଦିରରେ ମାତା ଲକ୍ଷ୍ମୀ ନିବାସ କରୁଥିବାରୁ ଏହି ମନ୍ଦିରର ଅନ୍ୟ ନାମ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିସରରେ ଥିବା ପ୍ରମୁଖ ଦେବାଦେବୀମାନଙ୍କ ମଧ୍ୟରୁ ମାତା ଲକ୍ଷ୍ମୀ ଓ ମାତା ବିମଳା ଅନ୍ୟତମ। ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ମାତା ଲକ୍ଷ୍ମୀ ଅବସ୍ଥାନ କରିଛନ୍ତି। ସେହିପରି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମାତା ବିମଳା ଅବସ୍ଥାନ କରିଛନ୍ତି। ଭାରତବର୍ଷର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ମାତା ବିମଳାଙ୍କ ପୀଠ ଅନ୍ୟତମ। ତେଣୁ ଏହି କ୍ଷେତ୍ରକୁ ବିମଳା କ୍ଷେତ୍ର ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ କଳିଙ୍ଗ ବାସ୍ତୁକଳା ଅନୁସାରେ ପୀଢ଼ ଶୈଳୀରେ ନିର୍ମିତ। ମନ୍ଦିରର ମୁଖ୍ୟ ଭାଗ ହେଲା ବିମାନ, ଜଗମୋହନ ଓ ନାଟମଣ୍ଡପ। ମନ୍ଦିର ପରିସରର ସମ୍ପୂର୍ଣ୍ଣ କ୍ଷେତ୍ରଫଳ 10.7 ଏକର। ମନ୍ଦିରର ଉଚ୍ଚତା 65 ମିଟର ବା 214 ଫୁଟ। ମନ୍ଦିରର ମୁଖ୍ୟ ପ୍ରାଚୀରର ନାମ ମେଘନାଦ ପାଚେରୀ, ଯାହାର ଉଚ୍ଚତା 20 ଫୁଟ ଓ ପ୍ରସ୍ଥ 6 ଫୁଟ। ଶ୍ରୀମନ୍ଦିରର ଚୂଡ଼ାରେ ଅଷ୍ଟଧାତୁରେ ନିର୍ମିତ ଏକ ଚକ୍ର ଅବସ୍ଥିତ, ଯାହାକୁ ନୀଳଚକ୍ର କୁହାଯାଏ। ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ। ନୀଳଚକ୍ରର ସମ୍ପୂର୍ଣ୍ଣ ବ୍ୟାସ 7 ଫୁଟ 6 ଇଞ୍ଚ ଓ ମୋଟେଇ 2 ଇଞ୍ଚ। ନୀଳଚକ୍ରର ଓଜନ 2200 କିଲୋଗ୍ରାମ। ନୀଳଚକ୍ର ଉପରେ ଉଡ଼ୁଥିବା ବାନାର ନାମ ପତିତପାବନ ବାନା, ଯାହାର ଦୈର୍ଘ୍ୟ 76 ଫୁଟ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ସଂଖ୍ୟା ଚାରି। ଶ୍ରୀମନ୍ଦିରର ପୂର୍ବ ଦ୍ୱାରର ନାମ ସିଂହଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନାମ ବ୍ୟାଘ୍ର ଦ୍ୱାର। ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ନାମ ହସ୍ତୀ ଦ୍ୱାର। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ ଅଶ୍ୱ ଦ୍ୱାର। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ ଅରୁଣ ସ୍ତମ୍ଭ। ଏହାର ଆକୃତି ଷଡ଼ଭୁଜାକାର। ଏହାର ଉଚ୍ଚତା 10 ମିଟର। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଥିବା ସ୍ତମ୍ଭର ନାମ ଗରୁଡ଼ ସ୍ତମ୍ଭ। ଏହାର ଉଚ୍ଚତା 10 ଫୁଟ। ଶ୍ରୀ ଜୀଉମାନେ ବିରାଜମାନ କରୁଥିବା ସ୍ଥାନକୁ ରତ୍ନବେଦୀ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହା ବିଶ୍ୱ ପ୍ରସିଦ୍ଧ। ଏହି ପର୍ବ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ଅନୁଷ୍ଠିତ ହୁଏ। ଏହି ଦିନ ଶ୍ରୀ ଜୀଉମାନେ ଶ୍ରୀମନ୍ଦିରରୁ ବାହାରି ତିନୋଟି ଭିନ୍ନ ଭିନ୍ନ ରଥରେ ଐଶାନ୍ୟ କୋଣରେ ଥିବା ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ତେଣୁ ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଏହି ସମୟରେ ଶ୍ରୀ ଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତ ସମାଗମ ହୁଏ। ଏହି ପର୍ବ 9 ଦିନ ଧରି ପାଳନ କରାଯାଉଥିବାରୁ ଏହାକୁ ନବଦିନ ଯାତ୍ରା ମଧ୍ୟ କୁହାଯାଏ। 9 ଦିନ ଧରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜୀଉମାନେ ଅବସ୍ଥାନ କରନ୍ତି ଓ ଶେଷ ଦିନ ଗୁଣ୍ଡିଚା ମନ୍ଦିରରୁ ବାହାରି ପୁନଶ୍ଚ ରଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଏହି ଦିନକୁ ବାହୁଡ଼ା ଯାତ୍ରା କୁହାଯାଏ। ଏବେ ଆସନ୍ତୁ ଜାଣିବା ରଥ ସମ୍ବନ୍ଧିତ କିଛି ତଥ୍ୟ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହାର ଉଚ୍ଚତା 44 ଫୁଟ 2 ଇଞ୍ଚ। ରଥର ଚକ ସଂଖ୍ୟା 16। ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହାର ଉଚ୍ଚତା 43 ଫୁଟ 3 ଇଞ୍ଚ। ରଥର ଚକ ସଂଖ୍ୟା 14। ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ। ରଥର ଚକ ସଂଖ୍ୟା 12। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀ ଜଗନ୍ନାଥ ଧାମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ଜଗନ୍ନାଥ।